ରାଜ୍ୟରେ କେମିତି ଚାଲିଛି ମୋ ସରକାର? ରାଜ୍ୟସ୍ତରୀୟ କଲ୍ ସେଣ୍ଟର, କ୍ୟାପିଟାଲ ହସ୍ପିଟାଲ ଏବଂ ଥାନାର ସ୍ଥିତି ପରଖିଛନ୍ତି କଳିଙ୍ଗ ଟିଭି। ତେବେ ରାଜ୍ୟରେ ଲାଗୁ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଭୁବନେଶ୍ୱର ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଅଫିସରେ ଓଡ଼ିଶା ପୋଲିସ ପକ୍ଷରୁ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟସ୍ତରୀୟ କଲ୍ ସେଣ୍ଟର। ଥାନାକୁ ଆସିଥିବା ଅଭିଯୋଗକାରୀଙ୍କ ଫିଡ୍ବ୍ୟାକ୍ ନିଆଯାଉଛି। ତଦାରଖ ଦାୟିତ୍ୱରେ ଅଛନ୍ତି ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ନିର୍ଦ୍ଦେଶକ ରାଜେଶ କୁମାର। ବର୍ତ୍ତମାନ ସୁଦ୍ଧା 10,000ରୁ ଅଧିକ ଲୋକଙ୍କ ଫିଡ୍ବ୍ୟାକ୍ ନିଆଯାଇଛି। ଅଭିଯୋଗକାରୀ ପୋଲିସର ବ୍ୟବହାରରେ ସନ୍ତୁଷ୍ଟ କି ନାହିଁ, ଥାନାରେ କିଭଳି ସେବା ପାଉଛନ୍ତି, ଥାନା ଅଧିକାରୀଙ୍କ ଆଚରଣ ଓ ଉଚ୍ଚାରଣ କିଭଳି, ଏମିତି ସବୁ ପ୍ରଶ୍ନର ମତାମତ ନିଆଯାଉଛି। ଏହାପରେ ପୋଲିସ ଡିଜି ଏବଂ ଜିଲ୍ଲା ଏସ୍ପିଙ୍କୁ ରିପୋର୍ଟ ଦିଆଯାଉଛି। ସେହିପରି କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଯାଉଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବଦଳିଛି ହସ୍ପିଟାଲର ଚିତ୍ର, ଡାକ୍ତରମାନେ ରୋଗୀଙ୍କୁ ଭଲ ବ୍ୟବହାର କରିବା ସହିତ ଉତ୍ତମ ସେବା ଯୋଗାଉଛନ୍ତି। ଖୁସି ପ୍ରକାଶ କରିଛନ୍ତି ରୋଗୀ ଏବଂ ମୋ ସରକାର ସମ୍ପର୍କରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଲାଞ୍ଚ ନ ଦେବା ପାଇଁ ଥାନାରେ ଫଳକ କରାଯାଇଛି। ଅଭିଯୋଗକାରୀଙ୍କୁ ବସିବା ପାଇଁ ଦିଆଯାଉଛି ଚୌକି, ଏତଲାର ନକଲି ମଧ୍ୟ ଦିଆଯାଉଛି। ତେବେ ଲୋକ ଦେଉଥିବା ମତାମତ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ଏଇଟ୍ ପଏଣ୍ଟ ଉପରେ ଆମେ ଫିଡ୍ବ୍ୟାକ୍ ନେଉଛୁ। ଫିଡ୍ବ୍ୟାକ୍ ନେଲା ପରେ ଆମେ ତାକୁ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଯଦି କିଛି ସିଷ୍ଟମ ସୁଧାର ଆଣିବା ଦରକାର ଅଛି, ସେହି ପ୍ରକାର ପଦକ୍ଷେପ ନିଆହେଉଛି। ସାଟିସ୍ଫାଏଡ୍ ଯାହା ଜଣାପଡ଼ୁଛି, ମ୍ୟାକ୍ସିମମ୍ ଲୋକ ଯାହା ଆମେ ଫିଡ୍ବ୍ୟାକ୍ ପାଉଛୁ, ମ୍ୟାକ୍ସିମମ୍ ଲୋକ ସାଟିସ୍ଫାଏ ଅଛନ୍ତି। ଲେକିନ୍ କିଛି କିଛି ଲୋକ ଅନ୍ସାଟିସ୍ଫାଏଡ୍ ଲୋକ ବି ଆମକୁ କହୁଛନ୍ତି, ତା ଯାହା ଉପଯୁକ୍ତ ପଦକ୍ଷେପ ନେବା ଅଛି ଆମେ ନେଉଛୁ। ଆମର ଆଗରୁ ଏଇ ବ୍ୟବହାର ଥିଲା, ଆମର ଏଥିକ୍ସ କହୁଛି କି ଆମ ପେସେଣ୍ଟ ପ୍ରତି ବ୍ୟବହାରଟା ଭଲ ରହୁ, ହେଲେ ମଧ୍ୟ କିଛି ସମୟରେ ମଧ୍ୟ ଅବ୍ୟବହାର ହୋଇଯାଏ କିଛି କାରଣବଶତଃ। କିନ୍ତୁ ବର୍ତ୍ତମାନ ଯାହା ସରକାରଙ୍କ ନିୟମ ହୋଇଛି ସେଭଳି ଆଉ କିଛି ହେବ ନାହିଁ। ଗତକାଲିର ମେଡ଼ିକାଲର ଅବସ୍ଥା ଯାହା ଥିଲା, ଆଜି ଦେଖିଲା ବେଳକୁ ଅନେକ ପରିବର୍ତ୍ତନ ହୋଇଛି। ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଶହ ଶହ ରୋଗୀ ଆସୁଛନ୍ତି ନିଶ୍ଚିତ ଭାବରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ମୋ ସରକାର ଯୋଜନା, ନିଶ୍ଚିତ ପକ୍ଷେ ସ୍ୱାଗତ ଯୋଗ୍ୟ। ନାଇଁ ନାଇଁ, ଡକ୍ଟର ଭଲ ଚିକିତ୍ସା କରୁଛନ୍ତି, ମୋର ଭଲ ଚିକିତ୍ସା, ମୋର ବି ଗୋଟେ ଅପରେସନ୍ ଏବେ ହେଲା ଆଙ୍ଗୁଠେ, ସେ ଭଲ ଚିକିତ୍ସା କରୁଛନ୍ତି। ମୋ ସରକାର ଆସିବା ପରଠୁ ଭଲ ହେଇଛି, ଭଲ ଚିକିତ୍ସା ହେଇଛି, ହଁ ବ୍ୟବହାର ବଦଳ। ସୂଚନା ପାଇଁ ଫୋନ୍ ଲାଇନ୍ରେ ଜୁଡ଼ିଛନ୍ତି ଦୀପକ ଶ୍ୟାମଲ, ଭୁବନେଶ୍ୱର ରିପୋର୍ଟର। ଦୀପକ, ବର୍ତ୍ତମାନ ଗୋଟେ ଲାଇନ୍ରେ ଆମେ କହିପାରିବା ଯେ ପୁରା ସେ ଥାନା ଅଧିକାରୀ ହୁଅନ୍ତୁ ବା ସେ ଡାକ୍ତର ହୁଅନ୍ତୁ ବା ଯେକୌଣସି ଅଧିକାରୀ ହୁଅନ୍ତୁ, ବର୍ତ୍ତମାନ ଜନତାଙ୍କ ହାତରେ ଭାଗ୍ୟ ଏବଂ ଭବିଷ୍ୟତ ରହୁଛି। ଦେଖନ୍ତୁ, ଯେ ମୋ ସରକାର ଶୁଭାରମ୍ଭ ହେବା ପରେ ସମସ୍ତେ ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନେ କିମ୍ବା ଅଧିକାରୀମାନେ ଏବେ ସଜାଗ ହୋଇଗଲେଣି। ଅର୍ଥାତ୍ ଆପଣ ଦେଖିଥିବେ ଆମେ ଯାହା ଗତକାଲି ରିପୋର୍ଟ ନେଉଥିଲୁ, ମୋ ସରକାର ଯୋଜନାରେ ଓଡ଼ିଶା ପୋଲିସ ସାମିଲ ହେବା ପରେ ଗତ ଗୋଟିଏ ମାସ ଭିତରେ 10,000 ଫିଡ୍ବ୍ୟାକ୍ ଆସିଛି। ଅର୍ଥାତ୍ 10,000 ଲୋକମାନଙ୍କ ସହିତ ପୋଲିସ କଥାବାର୍ତ୍ତା ହୋଇଛି, ବରିଷ୍ଠ ପୋଲିସ ଅଧିକାରୀମାନେ କଥାବାର୍ତ୍ତା ହୋଇଛନ୍ତି। ଥାନାକୁ ଗଲେ ଯେଉଁମାନେ ଅଭିଯୋଗ କରିବାକୁ ଯାଉଛନ୍ତି ସେମାନଙ୍କୁ କିଭଳି ଆଚରଣ ଉଚ୍ଚାରଣ କରାଯାଉଛି, ସେମାନଙ୍କୁ କିଭଳି ବ୍ୟବହାର କରାଯାଉଛି ଏବଂ ଥାନା ଅଧିକାରୀମାନେ ସେମାନଙ୍କ କଥା ଠିକ ଭାବେ ଶୁଣୁଛନ୍ତି କି ନାହିଁ। ଏଇ ଯୋଉ ପୂର୍ବରୁ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଅଭିଯୋଗ ହଉଥିଲା କି ଯେ ଥାନାକୁ ଗଲେ ଠିକ ଭାବେ ତଦନ୍ତ କରୁନି ପୋଲିସ, ପୋଲିସର ବ୍ୟବହାର ଠିକ ରହୁନି। ତେଣୁ ମୋ ସରକାର ସାମିଲ ହେବା ପରେ ଓଡ଼ିଶା ପୋଲିସ ଏଥିରେ ଅନେକ ପରିବର୍ତ୍ତନ ହୋଇଛି। ଯେଉଁମାନେ ଅଭିଯୋଗକାରୀମାନେ ଥାନାକୁ ଯାଉଛନ୍ତି ସେମାନଙ୍କୁ ସଠିକ ଭାବରେ ବ୍ୟବହାର କରୁଛନ୍ତି ଥାନା ଅଧିକାରୀ, ତାଙ୍କର ଠିକ ଭାବେ ତଦନ୍ତ କରାଯାଉଛି। ସେଭଳି ମେଡିକାଲରେ ମଧ୍ୟ ଆମେ ଗତକାଲି ଦେଖିଥିଲୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ରୋଗୀମାନେ ମଧ୍ୟ ଖୁସ୍ ଅଛନ୍ତି, ଡାକ୍ତରମାନେ ମଧ୍ୟ ଠିକ ଭାବେ ରୋଗୀଙ୍କ ସେବା କରୁଛନ୍ତି। ତା ସହିତ କୌଣସି ମୁହୂର୍ତ୍ତରେ ମଧ୍ୟ ବି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ସହିତ କଥା ହେଇପାରିବେ କିମ୍ବା ସେମାନଙ୍କ ପାଖରୁ ଫିଡ୍ବ୍ୟାକ୍ ନେଇପାରିବେ। ତେଣୁ ଗୋଟେ ଭୟ ସୃଷ୍ଟି ହୋଇଯାଇଛି କିମ୍ବା ଗୋଟେ ଆୱାରନେସ୍ ସୃଷ୍ଟି ହୋଇଛି କିଭଳି ଲୋକାଭିମୁଖ ହୋଇ କାମ କରିବା, ଲୋକମାନଙ୍କ ସହିତ ମିଶି କିଭଳି କାମ କରିବା ଏବଂ ଆଚାର ଏବଂ ଉଚ୍ଚାରଣ କିଭଳି କରିବା, ତା ନେଇ ଗୋଟେ ସଜାଗ ସମସ୍ତେ ଅଛନ୍ତି। ମଧୁ ନିଜର ଦୀପକ, ଯାହା ଆପଣ କହୁଛନ୍ତି ଯଦି ଫିଡ୍ବ୍ୟାକ୍ ଖରାପ ଆସୁଛି ତାହେଲେ ଚାକିରି ଗଲା, ଏ ଭୟ ନିଶ୍ଚିତ ଭାବେ ରହିବ। କିନ୍ତୁ ଭୟ ତ ରହିବ, କିନ୍ତୁ ତା ସହିତ ଗୋଟେ ସଚେତନତା ବୃଦ୍ଧି ହେଉଛି ଏବଂ ଯାହାଦ୍ୱାରା ଗୋଟେ ସମନ୍ୱୟର ଯୋଉ ଅଭାବ ରହିଥିଲା ତାହା ନିହାତି ଭାବରେ ପରିବର୍ତ୍ତନ ହେବ।